ସହଜ ଭାବରେ କେଚୁଏଲ ସାହାଯ୍ୟରେ ମଧ୍ୟ ଧନିଚାକୁ ଆପଣ କାଦୁଅରେ ପୋତି ପାରିବେ। ଦର୍ଶକ ବନ୍ଧୁ, ମୁଁ ଆଉ ଥରେ କହି ରଖୁଛି, ଧନିଚାରେ କ୍ଲୋରୋଫିଲର ମାତ୍ରା ବହୁତ ଅଧିକ ଥାଏ, ନାଇଟ୍ରୋଜେନର ମାତ୍ରା ବହୁତ ଅଧିକ ଥାଏ, ଯାହା ଫଳରେ କି କାଦୁଅରେ ବହୁତ ଜଲ୍ଦି ସଢିଯାଏ ଆଉ ମାଟିକୁ ଜଲ୍ଦି ଉର୍ବର କରିଥାଏ। ଯଦି ଆପଣଙ୍କ ପାଖରେ କମ ସମୟ ଅଛି, ଯଦି ଆପଣଙ୍କ ଧାନ ରୋଇବା ସମୟ ପଳେଇ ଆସିଲାଣି, ତାହେଲେ ଯୋଉ ସମୟରେ ଆପଣ ଧନିଚାକୁ ମାଟି ସହିତ ମିଶେଇବେ, ଏକର ପିଛା 5ରୁ 10 କିଲୋ ୟୁରିଆ ଦେଇପାରିବେ, କିମ୍ବା ଆପଣ ଯଦି ୟୁରିଆ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ୱେଷ୍ଟ ଡିକମ୍ପୋଜର ମଧ୍ୟ ଦେଇପାରିବେ, ଯାହା ଫଳରେ କି ସମ୍ପୂର୍ଣ୍ଣ ଭାବରେ ଧନିଚା ସଢିକି ଖତରେ ପରିଣତ ହେଇଯାଇଥିବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଧନିଚାକୁ ସବୁଜ ସାର ଭାବରେ ବ୍ୟବହାର କଲେ ଚାଷ ଜମିରେ କଣ କଣ ପରିବର୍ତ୍ତନ ଆସିଥାଏ। ପ୍ରଥମ କଥା ହଉଛି, ରାସାୟନିକ ସାର ପଡିକି ମାଟିର ଯୋଉ ଉର୍ବରତା କମିଯାଇଛି, ତାକୁ ଆପଣ ଫେରି ପାଇବେ। ମାଟିକୁ ପ୍ରଚୁର ମାତ୍ରାରେ ଜୈବିକ ଅଙ୍ଗାର ମିଳିଥାଏ, ଯାହା ଫଳରେ କି ରାସାୟନିକ ସାରର ପରିମାଣ ବହୁତ ମାତ୍ରାରେ କମିଯିବ। ଆଉ ତା ସହିତ ମାଟି ହାଲୁକା ହେଇଥାଏ, ଯାହା ଫଳରେ କି ଗଛର ଚେର ଜଲ୍ଦି ବଢିଥାଏ ଆଉ ଅଧିକ ମାତ୍ରାରେ ଫଳ ଆସିଥାଏ। ଦର୍ଶକ ବନ୍ଧୁ, କେବଳ ଏତିକି ହିଁ ନୁହଁ, ଆପଣ ଯଦି ନିଜ ଜମିରେ ସବୁଜ ସାର ପ୍ରସ୍ତୁତି କରୁଛନ୍ତି, ତାହେଲେ ଅନାବନା ଘାସ ଉଠିବା ସମସ୍ୟା ମଧ୍ୟ ଦେଖାଯାଏନି, ଆଉ ଧାନ ଗଛରେ ହେଉଥିବା ମୂଳ ଜନିତ ରୋଗ ମଧ୍ୟ ଦେଖାଯାଏନି, ଆଉ ଯେକୌଣସି ଚାଷ କଲେ ମଧ୍ୟ ଗଛରେ ରୋଗ ପୋକ କମ ଦେଖାଯାଏ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଧନିଚା ମଞ୍ଜି ମିଳେ କୋଉଠି। ଧନିଚା ମଞ୍ଜିକୁ ବହୁତ ସାରା ପ୍ରାଇଭେଟ କମ୍ପାନୀ ବନାନ୍ତି, ଯୋଉଟା କି କିଲୋ ପିଛା 55 ଟଙ୍କାରୁ 65 ଟଙ୍କା ମଧ୍ୟରେ ମିଳିଯିବ। ୟା ବ୍ୟତୀତ ଗଭର୍ଣ୍ଣମେଣ୍ଟ ତରଫରୁ 50%, 60% ସବସିଡିରେ ମଧ୍ୟ ମିଳିଥାଏ। ଆଉ ଆପଣ ଯଦି ନିଜ ବ୍ଲକରେ ଥିବା ଏଗ୍ରିକଲଚର ଅଫିସରେ କଥା ହେବେ, ତାହେଲେ ଆପଣ ଜାଣିପାରିବେ ପ୍ରତ୍ୟେକ ବ୍ଲକକୁ ପ୍ରତିବର୍ଷ ଚାଷୀଙ୍କ ପାଇଁ ପ୍ରଚୁର ମାତ୍ରାରେ ଧନିଚା ମଞ୍ଜି ଆସିଥାଏ। କିଛିଟା ଜାଗାରେ ସମ୍ପୂର୍ଣ୍ଣ ମାଗଣାରେ ଚାଷୀଙ୍କୁ ଦିଆଯାଏ ତ ଆଉ କିଛିଟା ଜାଗାରେ ସବସିଡି ନେଇକି ବହୁତ କମ ଟଙ୍କାରେ ଚାଷୀଙ୍କୁ ମିଳିଥାଏ। ଦର୍ଶକ ବନ୍ଧୁ, ଯୋଉମାନଙ୍କ ଅଞ୍ଚଳରେ ଧନିଚା ମଞ୍ଜି ବିଲକୁଲ ମିଳୁନି, ସେମାନେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଧନିଚା ମଞ୍ଜି ବଦଳରେ ଆଉ କଣ ସବୁଜ ସାର ଅଛି, ଯୋଉଟା କି ଆପଣଙ୍କ ଏରିଆରେ ଏଭେଲେବୁଲ ଥିବ ଆଉ ବହୁତ ସହଜ ଭାବରେ ଆପଣ ପ୍ରସ୍ତୁତି କରିପାରିବେ। ତାକୁ ନେଇକି ମଧ୍ୟ ମୁଁ ଭିଡିଓ ବନେଇବି। ଆଉ ମୋର ଅନୁରୋଧ, ଯୋଉ ଚାଷୀ ଭାଇମାନେ ଧନିଚାକୁ ସବୁଜ ସାର ଭାବରେ ବ୍ୟବହାର କରିଛନ୍ତି, ସେମାନେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଆଉ ଯୋଉ ଚାଷୀ ଭାଇମାନେ ଆଗରୁ କେବେ ବ୍ୟବହାର କରିନାହାନ୍ତି, ସେମାନେ ଦୟାକରି ଏଇ ବର୍ଷ ହିଁ ଆରମ୍ଭ କରନ୍ତୁ, ଆଉ କଣ ରେଜଲ୍ଟ ମିଳୁଛି ପୁଣି ଥରେ ଆମ ଭିଡିଓକୁ ଆସିକି କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ମୁଁ ଆଶା କରେ ଭିଡିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଇ ଭିଡିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହା ଫଳରେ କି ଯୋଉ ଚାଷୀ ଭାଇମାନେ ନିଜ ଚାଷ ଜମିରେ ରାସାୟନିକ ସାର ଦେବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ ଗୋଟେ ଭଲ ଅଲ୍ଟରନେଟିଭ ମିଳିଯିବ, ଆଉ ଆମେ ଜମିକୁ ସୁସ୍ଥ ରଖିବା ସହିତ ପରିବେଶକୁ ମଧ୍ୟ ସୁସ୍ଥ ରଖିପାରିବା। ତ ଦର୍ଶକ ବନ୍ଧୁ, ଏବେ ଯାଏଁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। Thank you. ପୁଣି ଥରେ ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ।